Happy Kartik Purnima to all. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ। ପଞ୍ଚୁକ 5 ଥର ଟୁପ୍ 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 ବୁଡ଼ିକିନା ଲାଷ୍ଟ ଦିନ ସମସ୍ତେ ମନ୍ଦିର ଯାଆନ୍ତି। ମୁଁ ଯେତିକି ଥର ବି ମନ୍ଦିର ଯାଇଛି, ସେ ପଣ୍ଡିତଟା ଭିତରକୁ ପଶିବାକୁ ଦିଏନି। କାହିଁକି ଦିଏନି ଯେ କଜାଣ। ପଶିଲେ ତାର ଅସୁବିଧାରେ କ'ଣ ହେଇଯିବ। ଏବେ ତ କିଛି ନାହିଁ, କୋଭିଡ କଟକଣା ଖଟକଣା କିଛି ମାନୁନାହାନ୍ତି କି କାହିଁକି ପଶିବାକୁ ଦଉନି। ଏଥର ଯଦି ପଶିବାକୁ ନ ଦେଇଛି କି ତାର ଦିନେ କି ମୋର 2 ଦିନ ଦେଖେ ଏବେ କେମିତି ପଶିବାକୁ ନ ଦେବ ଯେ। ସମସ୍ତେ ଯାଆନ୍ତି ତ ପୂଜା କରି, କାହିଁକି ଅନାଉନି ହଉଥାନ୍ତି ଯେ କେଜାଣି। ସେଠି ପ୍ରେମ ଲୀଳା କରି ଯାଇଥାନ୍ତି ନା ପୂଜା କରି। ଯାଇଥିବ ପୂଜା କରି, ତମକୁ ପୁରା 10 ଜଣ ପଛରେ ଲାଇନ ଲଗେଇଥିବେ ଆଉ ପୁରା ଦେଖୁଥିବେ ମଟର ମଟର। ଆଉ ମନ୍ଦିରରେ ଚପଲ ଚୋରି କଣ ପାଇଁ ହୁଏ? ଶଳା ପୂଜା କରି ଆସିଥାନ୍ତି ନା ଚପଲ ଚୋରେଇ ଆସିଥାନ୍ତି ଯେ କେଜାଣି। ଓହୋ, ଚପଲ ପଇସା ବଞ୍ଚିଯିବ, କାହିଁକି 200 300 ସରେଇବ ସେ। ସେଥିପାଇଁ ଭିଡ଼ ଦେଖିକିନା ଠିକ ସେ ଯୋଉଦିନ ମନ୍ଦିର ଭିଡ଼ ହୁଏ, ସେଇଦିନ ସମସ୍ତେ ଯାଆନ୍ତି ଆଉ ପୁରା ସଜବାଜ ହେଇକିନା ଯାଇଥିବେ। କିଏ ଚୋର ବୋଲି ଭାବିବ? ଯିବେ ସଜବାଜ ହେଇକିନା। ଯେତେବେଳେ ଚପଲ ଖୋଲିକିନା ସମସ୍ତେ ମନ୍ଦିର ପଶିଥିବେ, ସବୁ ଚପଲ ଦେଖିବେ। ଯୋଉ ଚପଲ ଟିକେ ଷ୍ଟାଇଲିଶ, ସେ ପୁରା ମସ୍ତ ହିଲ୍ ଅଛି, ଭଲ ଅଛି, ଶଳା ସେଟାକୁ ଉଠେଇନା ଫେରାର। କେହି ବି ଭାବିନେବେ କି ଏଟା ଚୋରଟା। ଥୋଡ଼ି ନା ମନ୍ଦିର ବାହାରେ ସିସିଟିଭି ଲାଗିଛି, ଭିତରେ ସିନା ଲାଗିଥିବ। ଚୋର ସଂଖ୍ୟା ବହୁତ ଦେଖାଯାଏ ହିରୋ ହିରୋଇନ, କିନ୍ତୁ ସେଇଠି ତମ ଆଖିରେ ମେଞ୍ଚେ ଧୂଳି ଝିଣ୍ଟି ଦେଇକିନା କେତେବେଳେ ଫେରାର ହେଇଯାଇଥିବେ, ସେ ଜାଣିପାରିବନି ଜମା। ଆଜିକାଲି ଚୋର ଆଉ ଭଲ ଲୋକ ଗୁଡ଼ା ସମାନ ହେଇଗଲେଣି। କାହିଁକି ନା ଚୋର ଲୋକ ଗୁଡ଼ା ବି ତାଙ୍କର ଷ୍ଟାଣ୍ଡାର୍ଡ ଯା ଚୋରି କରୁଛନ୍ତି। ମୁଁ ଆଜି ମନ୍ଦିର ଗଲେ ଚପଲ ଗୁଡ଼ା ବେକରେ ଉଡ଼େଇ ଉଡ଼େଇ ବୁଲିବି। ଆଉ ଯଦି କାଳେ ବାଇଚାନ୍ସ କୌଶଳ ଯଦି କିଏ ମୋ ଚପଲ ଚୋରି ନେଇଯାଏ, ହାୟ ରେ, ମୁଁ ତ ମରିଗଲି ରେ। ମାନେ ଏ ଥୋଡ଼ି ନା ନା ବୋଲବମ୍ ଚାଲିଛି ଯେ କ'ଣ ମୁଁ ବୋଲବମ୍ କରୁଛି ନା ଖାଲି ପାଦରେ ଘରକୁ ପଳେଇ ଆସିବି। ଆଉ ତ କାର୍ତ୍ତିକ ପୂର୍ଣ୍ଣିମା, ଯଦି ଗୋଡ଼ରେ ଚପଲ ନଥିବ କ'ଣ ଭାବିବେ? କ'ଣ ଭାବିବେ? ନାଇଁ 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 ନାଇଁ, ସେ ଭୁଲ ଜମା ମୁଁ କରିବିନି। ମୁଁ ମନ୍ଦିର ଯିବି, ଚପଲ ଗୁଡ଼ା ବାନ୍ଧିକିନା ଗୋଟେ ଡୁରାରେ ଭଲକିନା ହାତରେ ଧରିଥିବି, ନହେଲେ ବେକରେ ଟାଙ୍ଗି ଦେଇଥିବି। ଯଦି କିଏ ନେଇଯାଆନ୍ତି, କଦାପି ସେ ଭୁଲ କରିବିନି। ବହୁତ ଥର ହେଇଯାଇଛି। ଏଥର ଚପଲ ହଜିବାର ନ ଚାନ୍ସ। ଯିଏ ମୋ ବେକରେ ହାତ ଲଗେଇବ, ତା ହାତଟା ଚାରି ଖଣ୍ଡ କରି ରଖିଦେବି ଆଉ।